ତେବେ କରୋନା ସଂକ୍ରମଣଠାରୁ ବଞ୍ଚିବା ପାଇଁ ଏହି ବ୍ୟକ୍ତି କରିଲେ ଏପରି କିଛି କାମ ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଲୋକମାନେ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର କରୁଛନ୍ତି। ଏପରି ସମୟରେ ଏପରି ଅନେକ ଭିଡ଼ିଓ ସାମ୍ନାକୁ ଆସିଥାଏ ଯେଉଁଥିରେ ଲୋକମାନେ କରୋନା ସମ୍ପର୍କିତ ତଥ୍ୟ ଜାଣିବା ଅଭାବରୁ ଏଭଳି କିଛି ଅଜବ ବ୍ୟବହାର କରିଥାନ୍ତି ଯାହାଫଳରେ ସେମାନଙ୍କୁ ଟ୍ରୋଲ ହେବାକୁ ପଡ଼ିଥାଏ। ବର୍ତ୍ତମାନ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତିଙ୍କର ସାନିଟାଇଜର ଲଗାଇବାର ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡ଼ିଓରେ ଦେଖାଯାଉଛି କି ବୃଦ୍ଧ ଜଣକ ପ୍ରଥମେ ସାନିଟାଇଜରକୁ ତାଙ୍କ ହାତରେ ଘଷୁଛନ୍ତି, ତାପରେ ମୁହଁରେ ଏବଂ କିଛି କ୍ଷଣ ପରେ ମୁଣ୍ଡ ଏବଂ ଗୋଡ଼ରେ ମଧ୍ୟ ଲଗାଉଛନ୍ତି। ଯେତେବେଳେ ସାନିଟାଇଜର ଦେଉଥିବା ବ୍ୟକ୍ତି ବୃଦ୍ଧଙ୍କୁ ଏହା କରୁଥିବାର ଦେଖିଲେ ସେ ପୁନର୍ବାର ତାଙ୍କୁ ସାନିଟାଇଜର ଦେଇଥିଲେ ଏବଂ ବୃଦ୍ଧ ଜଣକ ନିଜ କାମରେ ପୁନରାବୃତ୍ତି କରିଥିଲେ, ଯାହାକୁ ଦେଖି ସେଠାରେ ଉପସ୍ଥିତ ଲୋକେ ନିଜର ହସକୁ ରୋକିପାରି ନଥିଲେ।